ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମେଘୁଆ ପାଗ କରିଥିଲା ତ ଭାବିଲୁ ଆମେ କୁଆଡ଼େ ଗୋଟେ ବୁଲିବା ପାଇଁ। ତ ଭାବିଲୁ ପଞ୍ଚୁଲିଙ୍ଗେଶ୍ୱର ଯିବୁ। ତ ବାଟରେ ଆମର ତେଲ ପକେଇଲୁ ପଞ୍ଚୁଲିଙ୍ଗେଶ୍ୱର ଯିବା ପାଇଁ। କିଛି ବାଟ ଗଲା ପରେ ବହୁତ ଶୋଷ ଲାଗିଥିଲା, ତ ଦେଖିଲୁ ଗୋଟେ ଅଙ୍କଲ ଠେଲା ଗାଡ଼ିରେ ଆଖୁ ରସ ଦୋକାନ ଦେଇଛନ୍ତି। ସେଠି ଅଟକିକି ଆମେ ପିଇଥିଲୁ। ଆପଣମାନେ ତ ଦେଖିପାରୁଛନ୍ତି କେତେ ସୁନ୍ଦର ଆକାଶଟା ଦେଖାଯାଉଛି ମେଘୁଆ ପାଗରେ, ଆଉ ପାହାଡ଼ ଗୁଡ଼ାକ ମଧ୍ୟ ଦୂରରୁ ଦେଖାଯାଉଛି। ଏଇଭଳି ମନଲୋଭା ପ୍ରାକୃତିକ ଦୃଶ୍ୟ ମୋତେ ବହୁତ ପସନ୍ଦ ଲାଗିଥିଲା। ବଡ଼ ବଡ଼ ପାହାଡ଼ ଗୁଡ଼ା ବହୁତ ଦୂରରୁ ଦେଖାଯାଉଥିଲା। ଫାଇନାଲି ଆମର ଏତେ ବାଟର ସଫର ପୁରା କରିଦେଇଥିଲୁ ଆଉ ବାଇକ୍ ଷ୍ଟାଣ୍ଡରେ ଯାଇକି ଗାଡ଼ି ରଖିଦେଇଥିଲୁ। ମନ୍ଦିରକୁ ଏଣ୍ଟ୍ରି କରିବା ପୂର୍ବରୁ ଆମେ ଧୂପ, ଦୀପ, କଦଳୀ, ନଡ଼ିଆ, ଫୁଲ ସବୁ କିଣିଲା ପରେ ତାପରେ ଆମେ ମନ୍ଦିର ଭିତରକୁ ଚାଲିଲୁ। ଗାଡ଼ି ରଖିବା ସ୍ଥାନଠୁ ମନ୍ଦିର 1 କିଲୋମିଟର ଥିଲା, ତ ଚାଲି ଚାଲି ଗୋଡ଼ ହାତ ବଥା ହେଇଥିଲା। ଫାଇନାଲି ଆମେ ସବୁ ମନ୍ଦିର ଗେଟ୍ ପାଖରେ ଯାଇକି ପହଞ୍ଚି ଯାଇଥିଲୁ। ତାପରେ ପାହାଚରେ ଚଢ଼ି ଚଢ଼ି ଯାଇ ତାପରେ ଆମେ ମନ୍ଦିରରେ ପହଞ୍ଚି ଯାଇଥିଲୁ ଆଉ ମନ୍ଦିରରେ ପୂଜା ମଧ୍ୟ କରିଥିଲୁ। ତାପରେ ଲିଙ୍ଗ ଦର୍ଶନ ପାଇଁ ଲାଇନରେ ଛିଡ଼ା ହେବାକୁ ପଡ଼ିଥିଲା। ତାପରେ ଆମେ ଦର୍ଶନ କଲୁ ଆଉ ଭୋଗ ମଧ୍ୟ କରିଥିଲୁ।